ବଦଳିବ ସ୍କୁଲ ଭାଗ୍ୟ ରୂପାନ୍ତରଣ ନାଁରେ ଆଉ ରଙ୍ଗବଳ ନୁହେଁ ସତ ରୂପାନ୍ତରଣ କରିବାକୁ ବିଜେପି ସରକାରର ଦାବି ପ୍ରତ୍ୟେକ ସ୍କୁଲରେ ରହିବ ବିଜୁଳି ପାନୀୟ ଜଳ ଶୌଚାଳୟ ଦୁଇ ବର୍ଷ ମଧ୍ୟରେ କାମ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଅର୍ଗସ ହାତରେ ଲାଗିଲା ସରକାରୀ ନିଷ୍ପତ୍ତିର ଏକ୍ସକ୍ଲୁସିଭ୍ ଦସ୍ତାବିଜ ରଙ୍ଗବଳ ରୂପାନ୍ତରଣ ନୁହେଁ ସ୍କୁଲଗୁଡ଼ିକର ବାସ୍ତବିକ ଭିତ୍ତିଭୂମି ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସମନ୍ୱୟ କମିଟି ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି ନଜର ପକାନ୍ତୁ ଇଏ ହେଉଛି ସେହି ଏକ୍ସକ୍ଲୁସିଭ୍ ଦସ୍ତାବିଜ ଯେଉଁଥିରେ ରାଜ୍ୟର ସହରାଞ୍ଚଳ ଗ୍ରାମାଞ୍ଚଳଗୁଡ଼ିକରେ ଥିବା ସମସ୍ତ ସ୍କୁଲଗୁଡ଼ିକରେ ପାନୀୟ ଜଳ ଶୌଚାଳୟ ବିଜୁଳି ବର୍ଷା ଜଳ ସଂରକ୍ଷଣ ଭିତ୍ତିଭୂମି ତୁରନ୍ତ ନିର୍ମାଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ବୈଠକରେ ନିଆଯାଇଥିବା ସାତଟି ନିଷ୍ପତ୍ତି ଉପରେ ନଜର ପକାନ୍ତୁ ସହରାଞ୍ଚଳର କେଉଁ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ପିଇବା ପାଣି ଓ ଶୌଚାଳୟ ନାହିଁ ତାହାର ରିପୋର୍ଟ ମାସକ ମଧ୍ୟରେ ମଗାଯାଇଥିବା ବେଳେ ଗ୍ରାମାଞ୍ଚଳ ପାଇଁ ଦୁଇ ମାସ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି ବର୍ଷକ ମଧ୍ୟରେ ସହରାଞ୍ଚଳର ସମସ୍ତ ସ୍କୁଲଗୁଡ଼ିକରେ ପାନୀୟ ଜଳ ଯୋଗାଣ ଓ ବର୍ଷା ଜଳ ସଂରକ୍ଷଣ କାର୍ଯ୍ୟ ଶତ ପ୍ରତିଶତ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଗ୍ରାମାଞ୍ଚଳର ସ୍କୁଲଗୁଡ଼ିକ ପାଇଁ ଦୁଇ ବର୍ଷର ସମୟ ଦିଆଯାଇଛି ଦୀର୍ଘସ୍ଥାୟୀ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ ଯେଉଁ ସ୍ଥାନରେ ସମ୍ଭବ ହୋଇପାରୁଛି ସେଠି ସ୍କୁଲ ଓ ହଷ୍ଟେଲକୁ ବିଜୁଳି ଯୋଗାଣ ପାଇଁ ସୋଲାର ସିଷ୍ଟମ ବା ସୌରଶକ୍ତିକୁ ବ୍ୟବହାର କରିବାକୁ କୁହାଯାଇଛି କାର୍ଯ୍ୟ ଶେଷ ହେବା ପରେ ସମସ୍ତ ସ୍କୁଲର ବିଜୁଳି ଶୌଚାଳୟ ପାନୀୟ ବର୍ଷା ଜଳ ସଂରକ୍ଷଣକୁ ରକ୍ଷଣାବେକ୍ଷଣ ପ୍ରତି ଯତ୍ନବାନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ ସ୍କୁଲମାନଙ୍କର ଭିତ୍ତିଭୂମି କେମିତି ସୁଦୃଢ଼ ହେବ ଏବଂ ସ୍କୁଲରେ ଯେଉଁ ଟଏଲେଟ୍ ହେଉ ଇଲେକ୍ଟ୍ରିଫିକେସନ୍ ହେଉ ସୋଲାର ଲାଇଟ୍ ମାଧ୍ୟମରେ ଲାଇଟ୍ର ବ୍ୟବସ୍ଥା ହେଉ ଏବଂ ସ୍କୁଲମାନଙ୍କରେ ୱାଟର ହାରଭେଷ୍ଟିଂ କଥା ହେଉ ଏମିତି ଅନେକ କାର୍ଯ୍ୟ ସହିତ ପୁନର୍ବାର ସ୍କୁଲମାନଙ୍କର ଯେଉଁ ରୂପାନ୍ତରଣ ନାଁରେ ଯେଉଁ ରଙ୍ଗ ଦେଇ ଯେଉଁ କାର୍ଯ୍ୟ ହେଉଥିଲା ସେଇଆ ହେବନି ଆମ ସରକାରରେ ବାସ୍ତବରେ ଠିକ୍ କେମିତି କାମ ହୋଇପାରିବ ସେଥିପାଇଁ ଆମ ସରକାର ଯୋଜନା କରୁଛି ଏପଟେ ସାମ୍ନାକୁ ଆସିଛି ବିଜେଡି ସରକାର ଦାବି କରିଥିବା ରୂପାନ୍ତରଣର ବାସ୍ତବତା ସ୍କୁଲରେ ଶୌଚାଳୟ ପାନୀୟ ଜଳ ନଥିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ଚାଲି ଚାଲି ଭବାନୀପାଟଣା ଆସିଛନ୍ତି ଥୁଆମୂଳା ରାମପୁର ବ୍ଲକ କିଆପଦର ଆଶ୍ରମ ସ୍କୁଲର ଛାତ୍ରୀମାନେ କିଆପଦରକୁ କଲାପାଟ ଦେଇ ଭବାନୀପାଟଣା ଆସିବା ଭିତରେ ପ୍ରବଳ ଖରା ଯୋଗୁଁ ଅନେକ ଛାତ୍ରୀ ବେହୋସ ହୋଇଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଲାଟ୍ରିନ୍ ବାଥରୁମ୍ ବି ବିଲକୁଲ ନାହିଁ ସାର୍ ଆମ ହଷ୍ଟେଲରେ ଟୋଟାଲ 250 ଲୋକ ରହୁଛୁ ତ ଖାଲି ଦୁଇଟା ଲାଟ୍ରିନ୍ ଅଛି ସେଠି କଭାର୍ଟ ବି ନାହିଁ ସାର୍ ତ ଆମେ ଏତିକି ପ୍ରୋବ୍ଲେମ୍ ଫେସ୍ କରୁଛୁ ସେଇଟା ଆକ୍ଚୁଆଲି କହିସାରୁଛୁ ତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏକା ନାହିଁ ଲାଟ୍ରିନ୍ ବାଥରୁମ୍ର କଭାର୍ଟ ନାହିଁ ସାର୍ 250 ଲୋକ ଦୁଇଟା ଲାଟ୍ରିନ୍ ଅଛି କଭାର୍ଟ ନାହିଁ କେବଳ ଏ ଗୋଟିଏ ସ୍କୁଲର କଥା ନୁହେଁ କଣ୍ଟାମାଳରୁ ଖରିଆର ସବୁଠି ମିଛ ରୂପାନ୍ତରଣର ସତ ଆସିଛି ସାମ୍ନାକୁ କେଉଁଠି ଶୌଚାଳୟ ନାହିଁ ତ ଆଉ କେଉଁଠି ନାହିଁ ପିଇବା ପାଣିର ସୁବିଧା ଖରିଆରର ସାହାଜା ପାଣି କୋଦଭଟା ଏବଂ କପଟି ଆମ ସ୍କୁଲରେ ନାହିଁ ଶୌଚାଳୟ କି ପାନୀୟ ଜଳ ସୁବିଧା ପାଣି ପାଇଁ ନାଳକୁ ଯାଉଛନ୍ତି ସ୍କୁଲ ପିଲା ବିଜେଡି ସରକାରରେ ମୋ ସ୍କୁଲ ନାଁରେ ରୂପାନ୍ତରଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟ ରାଜକୋଷରୁ ସୁହା କରାଯାଇଥିଲା ଭିତ୍ତିଭୂମି ସଜାଡ଼ିବା ନାଁରେ କେବଳ କାନ୍ଥ ବାଡ଼ରେ ରଙ୍ଗ ମାରି କାମ ସାରି ଦିଆଯାଇଥିଲା ଯାହାର ଫଳସ୍ୱରୂପ ରାଜ୍ୟର 3000 ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ ସେହିପରି 1819 ସ୍କୁଲରେ ଶୌଚାଳୟ ନଥିବା ବେଳେ 5327 ସ୍କୁଲରେ ଶୌଚାଳୟଗୁଡ଼ିକ ଦୟନୀୟ ସ୍ଥିତିରେ ରହିଛି କଣ୍ଟାମାଳରୁ ରାଜେଶ ଟେଲା ଖରିଆରରୁ ଗଣେଶ ରଣାଙ୍କ ସହ ଉମରକୋଟରୁ ସନ୍ତୋଷ ପାତ୍ର ଲାଞ୍ଜିଗଡ଼ରୁ ଭାରତ ବିଶି ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ